ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Again welcome back to our channel Mister Ayush Vlogs। ତ ଚାଲନ୍ତୁ, ଆଜି ରେଡ଼ି କରିବା ମ୍ୟାଗି। ଆଜି ମୁଁ ମୋ ହାତରେ ମ୍ୟାଗି କରିବାକୁ ଯାଉଛି ଫାର୍ଷ୍ଟ ଟାଇମ୍। ତ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରି ପେନ୍କୁ ବସାଇଦେଲି ଗ୍ୟାସ୍ ଉପରେ। ତ ପେନ୍କୁ ମୁଁ ଛାଡ଼ିଦେଲି କିଛି ସମୟ ଗରମ ହେବା ପାଇଁ। ପେନ୍ ଗରମ ହେଇସାରିଲା ପରେ ପେନ୍ରେ ମୁଁ କିଛି ମାତ୍ରାରେ ନେଇଗଲି ସୋରିଷ ତେଲ। ଦେଖିପାରୁଥିବେ ସାଙ୍ଗମାନେ, ପେନ୍ ଗରମ ହେଲା ପରେ ମୁଁ ସୋରିଷ ତେଲ କିଛି ମାତ୍ରାରେ ନେଇନେଲି ଓ ସୋରିଷ ତେଲକୁ ନେଲା ପରେ ସୋରିଷ ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ଓ ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଲି ଭାଙ୍ଗିକି ରଖିଥିବା ଦୁଇଟି ଅଣ୍ଡା। ଓ ଅଣ୍ଡାରେ ଆପଣମାନେ ପ୍ରଥମରୁ ହିଁ ଲୁଣ ପକାଇ ଦେଇଥିବେ। ତ ଅଣ୍ଡାକୁ ମୁଁ କିଛି ସମୟ ଖୁସଖାସ ଝୁସଝାସ କରି ସେ ଗରମ ତେଲରେ ଏକଦମ ଜିକଚାକ୍ ଜିକଚାକ୍, ଜୁକ୍ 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 ଜୁକ୍, ଚାକ୍ ଚିକ୍ ଜିକଚାକ୍ ଚିକ୍ ଚିକ୍, ଜୁକ୍ ଜୁକ୍ ଜିକଚାକ୍ ଜୁକଚାକ୍ କରିକି ଅଣ୍ଡାକୁ ଛେଚିକି ପୁରା ଅଣ୍ଡାର ପୁରା ଏକଦମ ମାନେ ବଂଶ ବିସ୍ତାର କରିଦେଲି ମୁଁ ତା ଭିତରେ କରିକି। ତାକୁ ପୁରା ଏକଦମ ଅଣ୍ଡା ଭୁଜିଆ କରିବା ପାଇଁ ଛାଡ଼ିଦେଲି। ଅଣ୍ଡା ଭୁଜିଆ ହେଇସାରିଲା ପରେ ମୁଁ କ'ଣ କଲି? ପୁଣି କିଛି ମାତ୍ରାରେ ତେଲ ନେଇନେଲି। ନେଇକି ସେଥିରେ ପିଆଜ ଆଉ ଟମାଟୋକୁ ଛାଡ଼ିଦେଲି। ପିଆଜ ଆଉ ଟମାଟୋ କିଛି ସମୟ ଯାଏ ରେଡ଼ି ହେବା ପାଇଁ ଛାଡ଼ିଦେଲି ଏବଂ ତାକୁ ମଉଳିବା ପାଇଁ ଛାଡ଼ିଦେଇ ମୁଁ ତାକୁ ବି ଜିଗଜାକ୍ ଜୁଗଜାକ୍ କରି ପୁରା କରିଦେଲି। ତାପରେ କ'ଣ କଲି ନା, ପିଆଜ ଆଉ ଟମାଟୋ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ସେଥିରେ ମୁଁ ପକାଇଦେଲି ଆଳୁ ଆଉ ବିମ୍ସ। ବିମ୍ସ ପକାଇ ସାରିଲା ପରେ ତାକୁ ମୁଁ କିଛି ମସଲା ପକାଇ ଘାଣ୍ଟି ଦେଲି। ମସଲା ଗୁଡ଼ିକ ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ। ପକାଇ ସାରିଲା ପରେ ଏତିକି ମୁଁ ତାକୁ ଭଲସେ ମିଶାଇଦେଲି ଏବଂ ସେ ଦେଖିପାରୁଥିବେ, ସେ ମସଲା ଆଉ ଲଙ୍କା ଗୁଣ୍ଡ ଯାହା ବି ମୁଁ ପକାଇଥିଲି, ସେସବୁ ଭଲସେ ମିଶିଗଲାଣି ଏବଂ ପରିବା ରେଡ଼ି ହୋଇଗଲାଣି। ଆଉ ତାକୁ ରେଡ଼ି ହେଇସାରିଲା ପରେ ମୁଁ ଗୋଟେ ଭଲସେ ଏକଦମ କ୍ୟାମେରା ଫ୍ୟାମେରା ବୁଲେଇକି ଗୋଟେ ସୁଟ୍ ନେଇଗଲି ଏବଂ ସେଥିରେ ମୁଁ ଆଡ଼୍ କରିଦେଲି କିଛି ମାତ୍ରାରେ ପାଣି, କାରଣ ଆଳୁଟାକୁ ଭଲସେ ସିଝିବାର ଥିଲା। ତ ମୁଁ ସେଥିରେ ପାଣି ଆଡ଼୍ କରି ତାକୁ ଭଲସେ ଗୋଳେଇ ମିଶାଇ ଦେଲି। ସାଙ୍ଗ ଦେଖିପାରୁଥିବେ, ସେଥିରେ ପୁଣି ମୁଁ ଆଉ କିଛି ମାତ୍ରାରେ ପାଣି ଦେଲି। ଅଣ୍ଡା ଭୁଜିଆ ଯେଉଁ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ପାଣି ଦେଇକି ତାକୁ ମୁଁ ଭଲସେ ମିଶାଇ ଦେଲି। ପୁଣି ଆଉ କିଛି ପାଣି ଆଡ଼୍ କରିଦେଲି, କାରଣ ଆଉ କିଛି ପାଣି ଆମେ ଆଡ଼୍ କରିବାର କାରଣ ହେଉଛି ସେଥିରେ ଆମକୁ ମ୍ୟାଗି ପକାଇବାର ଅଛି। ସାଙ୍ଗେ ସାଙ୍ଗେ ମୁଁ ମ୍ୟାଗିକି ଭାଙ୍ଗି ଚୁନ ଚୁନ କରି ମ୍ୟାଗିକି ମଧ୍ୟ ସେଥିରେ ପକାଇଦେଲି। ଆପଣମାନେ ଚାହିଁଲେ ଗୋଟା ମ୍ୟାଗି ବି ପକାଇ ପାରିବେ, ଆପଣମାନଙ୍କୁ ଯଦି ବଡ଼ ବଡ଼ ପିସ୍ ଦରକାର। ମୁଁ ଭାଙ୍ଗିକି ପକାଇଲି, କାରଣ ମୋତେ ଛୋଟ ଛୋଟ ମ୍ୟାଗି ଖାଇବାକୁ ଭଲ ଲାଗେ। ତ ମୁଁ ଭାଙ୍ଗିକି ମ୍ୟାଗି ପକାଇଦେଲି। ସାଙ୍ଗେ ସାଙ୍ଗେ ଟିକେ ଲୋ ଫ୍ଲେମ୍ କରି ମ୍ୟାଗିକି ଆପଣମାନେ ପକାଇ ମ୍ୟାଗିକି ପୁଣି ଭାଙ୍ଗିଦେଲି ମୁଁ। ତାକୁ ଭଲସେ ମିଶାଇ ଦେବେ। ମୁଁ ଭଲସେ ମ୍ୟାଗିକି, ଦେଖିପାରୁଥିବେ ସାଙ୍ଗମାନେ, ସେ ପାଣିରେ ମିଶାଇ ଦେଲି, କାରଣ ମ୍ୟାଗିକୁ ସିଝିବାର ଅଛି। ସାଙ୍ଗମାନେ ଦେଖିପାରୁଥିବେ, ମ୍ୟାଗି ସିଝି ସେଥିରେ ଭଲସେ ମିଶିଗଲାଣି। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ରହିଗଲା ଆମର। କ'ଣ କ'ଣ ମାଇନସ୍ ପଏଣ୍ଟ ରହିଗଲା, ମୋର ତ ମନେ ପଡ଼ୁନି। ଓ ଛାଡ଼ନ୍ତୁ, ଆମେ ଆଗକୁ ଯିବା, ଦେଖିବା ଶେଷରେ ମାଇନସ୍ ପଏଣ୍ଟଟି କ'ଣ ରହିଲା। ଆପଣମାନେ କମେଣ୍ଟରେ କୁହନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ପୁଣି କ'ଣ କଲି? ଏଥିରେ ମ୍ୟାଗି ମସଲା ଆଡ଼୍ କରିଦେଲି। ଏଟା ମାଇନସ୍ ପଏଣ୍ଟ ନୁହଁ ସାଙ୍ଗମାନେ, ଅଛି, ରୁହନ୍ତୁ, ଦେଖିବେ। ମ୍ୟାଗି ମସଲା ଆଡ଼୍ କରିଦେଲି। ମୁଁ ଯେଉଁ ମ୍ୟାଗି ୟୁଜ୍ କରୁଥିଲି, ସେଇଟା ହେଉଛି ଇପି। ମ୍ୟାଗି ମସଲା ଆଡ଼୍ କରି ତାକୁ ଭଲସେ ଗୋଳେଇ ମିଶାଇ ଦେଲି। ଆଉ ମ୍ୟାଗି ମସଲା ଆଡ଼୍ କରି ତାକୁ ଭଲସେ ଗୋଳେଇ ମିଶାଇ ଦେବାର କାରଣ ଏହି କିଛି ସେଇଟା ଭଲସେ ମିଶିଯିବ। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏଇ ଦେଖନ୍ତୁ, ତା ଦେହରେ ମୁଁ ମିଶାଇ ଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶାଇବାର କାରଣ କ'ଣ? କାରଣ ସେଥିରେ ଟିକେ କଲର୍ ଆସିବ ଆଉ ଭଲ ବି ଦେଖାଯିବ। ଆପଣମାନଙ୍କ କମେଣ୍ଟରେ କହିବେ, "ଆରେ, ମ୍ୟାଗି କରିଦେଲୁ କିନ୍ତୁ ମ୍ୟାଗି ଭଲ ଦେଖାଯାଉନି।" ସେଇଟା ତ ମୋତେ ବାଧିବ ନା। ତ ମୁଁ ତାକୁ ଭଲସେ ମିଶାଇ ଗୋଳେଇ ଫେଣ୍ଟି ଏକଦମ ପୁରା ଛିନଛତ୍ର କରି ପୁରା ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର। ଓହ, ମୋ ପାଟିରୁ ଲାଳ ଗଡ଼ି ପଡ଼ିଲାଣି। ଆରେ, ମୁଁ କରିଛି ନା, ତ ଅବଭିୟସଲି ସୁନ୍ଦର ହିଁ ହେବ। ଆପଣମାନେ ଖାଇବେ, ଟେଷ୍ଟ କରିକି କହିବେ। କିନ୍ତୁ ଏଇଟା ତ ମୁଁ ବନେଇଛି, ମୁଁ ଖାଇବି। ତ ମୁଁ ସାଙ୍ଗେ ସାଙ୍ଗେ ବନେଇ ପୁରା ରେଡ଼ି କରିଦେଲି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କ ଆଗରେ ଆସି ରେଡ଼ି ହେଇଗଲା ମ୍ୟାଗି, ଅଣ୍ଡା ମ୍ୟାଗି, ଅଣ୍ଡା ନୁଡ଼ଲ୍ସ। ତ ମୁଁ ସାଙ୍ଗେ ସାଙ୍ଗେ ଖାଇ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ଆରେ, ଚୁବକ୍ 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 ଚୁବକ୍। ଆରେ ଓ, ଫାର୍ଷ୍ଟ କ୍ଲାସ୍, ପୁରା ଏକଦମ।